ବ୍ଲାକ୍ ସ୍ପଟ୍ ଯୋଗୁଁ ବଢୁଛି ଦୁର୍ଘଟଣା। କେବଳ ଖୋର୍ଦ୍ଧା ଜିଲ୍ଲାରେ ରହିଛି 23ଟି ବ୍ଲାକ୍ ସ୍ପଟ୍। ବ୍ଲାକ୍ ସ୍ପଟ୍ ପୂର୍ବରୁ ଏନ୍ଏଚ୍ରେ ରହୁନି ସତର୍କ ପାଇଁ ସଙ୍କେତ। ଗତ ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଖୋର୍ଦ୍ଧା ଜିଲ୍ଲାରେ 27% ଦୁର୍ଘଟଣାଜନିତ ମୃତ୍ୟୁ ବୃଦ୍ଧି ପାଇଛି। ଦୁର୍ଘଟଣା ପଛର କାରଣ ଖୋଜି ଖୋର୍ଦ୍ଧାରେ ଥିବା 20ଟି ବ୍ଲାକ୍ ସ୍ପଟ୍ ବା ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ କରାଯାଇଛି। ଅଧିକାଂଶ ରାଜଧାନୀ ଭୁବନେଶ୍ୱରର ହୋଇଥିବା ବେଳେ ପାହାଳ, ଆଚାର୍ଯ୍ୟ ବିହାର, ବମିଖାଲ, ସତସଙ୍ଗ ବିହାର, ହଂସପାଲ ଛକ, ଏଜି ଛକରୁ ରାଜଭବନ, ରାମମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ, କଳିଙ୍ଗ ବିହାର ଛକ, ତମାଣ୍ଡୋ ଛକରେ ଅଧିକ ଦୁର୍ଘଟଣା ଘଟୁଛି। ସରକାରୀ ତଥ୍ୟ କହୁଛି 2019 ଅପେକ୍ଷା 2020ରେ ଲକ୍ଡାଉନ୍ ଯୋଗୁଁ କମିଥିଲା ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। କିନ୍ତୁ ଲକ୍ଡାଉନ୍ ହଟିବା ପରେ ଜୁଲାଇରୁ ଅକ୍ଟୋବର ଭିତରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଥିଲା। ବେପରୁଆ ଗାଡ଼ି ଚାଳନା ଓ ଅସାବଧାନତା ଯୋଗୁଁ ଅଧିକାଂଶ ଦୁର୍ଘଟଣା ଘଟୁଥିବା ସୂଚନା ରହିଛି। NHI की कोशिश करते हैं कि मैक्सिमम लेवल पे अटेंड करें, पर जो दूसरे रीजन से वो आप जानते हैं मीटिंग में डिस्कस हुआ, रेस ड्राइविंग और लेन चेंज करने का, ये इंजन डिफेक्ट तो NHI में लगभग है ही नहीं, ना के बराबर है। आप देख लीजिए यहाँ से चलिए खड्डा जयदेव विहार से लेकर पूरा, तो कुछ स्पॉट्स ऐसे हैं कि जहाँ अनऑथोराइज मीडियन तोड़ दी जाते वहाँ एक्सीडेंट हो रहा है। अदरवाइज NHI में NHI की गलती के कारण एक्सीडेंट नहीं होता। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ ପାର୍ଲିଆମେଣ୍ଟାରୀ କନ୍ଷ୍ଟିଚୁଏନ୍ସି କମିଟି ଫର୍ ରୋଡ୍ ସେଫ୍ଟି ଗଠିତ ହୋଇଥିଲା। ସାଂସଦ ପିନାକୀ ମିଶ୍ର ଏହାର ଅଧ୍ୟକ୍ଷ ଥିବାବେଳେ ଖୋର୍ଦ୍ଧା ଜିଲ୍ଲାପାଳ ଏହାର ସଦସ୍ୟ ସମ୍ପାଦକ ରହିଛନ୍ତି। ଆଜି ଏହି କମିଟିର ପ୍ରଥମ ବୈଠକ ବସି ସଡ଼କ ଜନିତ ଦୁର୍ଘଟଣାକୁ ରୋକିବା ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା, ଯେଉଁଥିରେ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ସହ ପରିବହନ ବିଭାଗ, RTO, ମେଡିକାଲ ଷ୍ଟାଫଙ୍କ ସହିତ ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବ୍ଲାକ୍ ସ୍ପଟ୍ ଚିହ୍ନଟ ସ୍ଥାନଗୁଡ଼ିକରେ ବିଶେଷ ବ୍ୟବସ୍ଥା ପାଇଁ ଆଲୋଚନା ହୋଇଛି। ଏଜୁକେସନ ଆୱେରନେସ୍ ହେବା ଦରକାର, ଏନଫୋର୍ସମେଣ୍ଟ ହେବା ଦରକାର, ଟ୍ରମା ଇମ୍ପ୍ରୁଭମେଣ୍ଟ, ଟ୍ରମା କେୟାର ସର୍ଭିସେସ ଇମ୍ପ୍ରୁଭ ହେବା ଦରକାର। ଏଗୁଡ଼ା ସବୁ ଜଣା ଅଛି, କିନ୍ତୁ ସେଗୁଡ଼ାକ କେବଳ ଇମ୍ପ୍ଲିମେଣ୍ଟ କଲେ ସେଇଟା ଭଲ ଭାବେ ତାର ମାନେ ଇଏଟା ରେଜଲ୍ଟଟା ମିଳିବ, ଆଉଟପୁଟଟା ମିଳିବ, ସେ ବିଷୟରେ ଆଜି ଡିସ୍କସନ ହେଉଛି। ବ୍ଲାକ୍ ସ୍ପଟ୍ର 2 କିଲୋମିଟର ପୂର୍ବରୁ ସଡ଼କ ଉପରେ ସତର୍କ ସଙ୍କେତ ରହିବା କଥା, କିନ୍ତୁ NHI ଉପରେ ଏଗୁଡ଼ିକ ରହୁନଥିବାରୁ ଦୁର୍ଘଟଣା ବଢ଼ୁଛି। ସେହିପରି ଅଚଳ ହୋଇଥିବା CCTV ଗୁଡ଼ିକ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ବୈଠକରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ଓ ସନାତନଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ। ବାସ୍, ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।